ବନ୍ଧୁଗଣ ଆଜି ମୁଁ ଆପଣମାନଙ୍କୁ ଅର୍ଜୁନ ନାମକ ଜଣେ ଯୁବକର କାହାଣୀ କହୁଛି। ଅର୍ଜୁନ ପାଠ ପଢ଼ାରେ ବହୁତ ଭଲ ଥିଲା ଏବଂ ତାର ମନରେ ଗୋଟିଏ ବହୁତ ବଡ଼ ସ୍ୱପ୍ନ ଥିଲା। ସେ ନିଜ ଜୀବନରେ କିଛି ବଡ଼ କରିବାକୁ ଚାହୁଁଥିଲା। କିନ୍ତୁ ଅର୍ଜୁନର ସବୁଠାରୁ ବଡ଼ ଦୁର୍ବଳତା କ'ଣ ଥିଲା ଜାଣିଛନ୍ତି କି? ସେ ନିଜ କ୍ଷମତା ଉପରେ କେବେ ବି ବିଶ୍ୱାସ କରିପାରୁନଥିଲା। ଥରେ ସେ ଏକ ଜାତୀୟ ସ୍ତରର ପ୍ରତିଯୋଗିତାରେ ଭାଗ ନେବାକୁ ଚାହିଁଲା। ତାର ସାଙ୍ଗମାନେ ଉତ୍ସାହିତ କଲେ, ଅର୍ଜୁନ ତୁମେ ନିଶ୍ଚୟ ଜିତିବ, ତୁମର ଜ୍ଞାନ ଆମ ସମସ୍ତଙ୍କ ଠାରୁ ଅଧିକ। କିନ୍ତୁ ଅର୍ଜୁନର ମନରେ ଗୋଟିଏ କୋଣରୁ ଗୋଟିଏ ଶବ୍ଦ ବାରମ୍ବାର ଆସୁଥିଲା, ତୁମେ ଏତେ ଯୋଗ୍ୟ ନୁହେଁ, ଏତେ ବଡ଼ ପ୍ରତିଯୋଗିତା ତୁମ କାମ ନୁହେଁ, ତୁମେ ନିଶ୍ଚୟ ଫେଲ୍ ହେବ। ଅର୍ଜୁନ ଭାବିଲା, କିଏ ଏକଥା କହୁଛି? ତାକୁ ବାହାରର କେହି ରୋକିନଥିଲେ, କିନ୍ତୁ ତାର ନିଜର ଭିତରର ଶବ୍ଦ ହିଁ ତାକୁ ଡରାଇ ଦେଉଥିଲା। ସେ ଶବ୍ଦର ନାମ ଥିଲା ସେଲ୍ଫ ଡାଉଟ୍। ଅର୍ଜୁନ ଏହି ସେଲ୍ଫ ଡାଉଟ୍ ବୋଧରେ ଚାପି ହୋଇ ରହିଗଲା। କିଛି ଦିନ ପରେ ସେ ତାର ଜଣେ ପୁରୁଣା ଶିକ୍ଷକଙ୍କୁ ଭେଟିଲା। ଶିକ୍ଷକ ତାକୁ ଦୁଃଖୀ ଦେଖି ପଚାରିଲେ, କ'ଣ ହେଇଛି ପୁଅ? ତୁମେ ଆକାଶରେ ଉଡ଼ିବାକୁ ଚାହୁଁଛ, କିନ୍ତୁ ତୁମର ପାଦ ଭୂମିରେ କାହିଁକି ବନ୍ଧା ହୋଇ ରହିଛି? ଅର୍ଜୁନ ସବୁ କଥା କହିଲା। ସବୁ ଶୁଣିସାରି ଶିକ୍ଷକ ହସିଲେ ଏବଂ ଗୋଟିଏ କାହାଣୀ କହିଲେ। ଶିକ୍ଷକ କହିଲେ, ଦେଖ ଅର୍ଜୁନ, ଜଙ୍ଗଲରେ ଗୋଟିଏ ସିଂହ ଏବଂ ଗୋଟିଏ ହାତୀ ଅଛି। ହାତୀର ଶରୀର ସିଂହଠାରୁ 100 ଗୁଣ ବଡ଼ ଓ ଶକ୍ତିଶାଳୀ। ସେ ଗୋଟିଏ ଝଟକାରେ ସିଂହକୁ ମାରିଦେଇ ପାରିବ। କିନ୍ତୁ ଜଙ୍ଗଲର ରାଜା କିଏ? ସିଂହ। କାହିଁକି? ହାତୀ କେବେ ବି ସିଂହ ବୋଲି ଗର୍ଜନ କରିପାରେ ନାହିଁ। ହାତୀ ଯେତେବେଳେ ସିଂହକୁ ଦେଖେ, ତାର ମନରେ ଏହି ଚିନ୍ତା ଆସେ, ସେ ଜଙ୍ଗଲର ରାଜା, ସେ ମୋତେ ଶିକାର କରିବାକୁ ଆସିଛି। ଅର୍ଜୁନ, ହାତୀ ତାର ଶକ୍ତି ଦେଖି ଡରେ ନାହିଁ, ହାତୀ ଡରେ ସିଂହର ଆତ୍ମବିଶ୍ୱାସକୁ ଦେଖି। ଶିକ୍ଷକ ଅର୍ଜୁନକୁ ଚାହିଁଲେ ଏବଂ କହିଲେ, ତୁମେ ହେଉଛ ସେହି ହାତୀ ଯାହା ଭିତରେ ଅସୀମ ଶକ୍ତି ଲୁଚି ରହିଛି, କିନ୍ତୁ ତୁମ ନିଜ ଭିତରର ଶକ୍ତିକୁ ନୁହେଁ, ତୁମର ମନର ଭୟକୁ ଦେଖୁଛ। ଅର୍ଜୁନ ଏହି କଥା ଶୁଣି ଆଖି ବନ୍ଦ କରି ନିଜକୁ ପ୍ରଶ୍ନ କଲା, ମୋ ଭିତରେ ଲୁଚି ରହିଥିବା ସିଂହ କେଉଁଠି? ସେ ବୁଝିପାରିଲା ଯେ ସେ ଫେଲ୍ ହେବାକୁ ଡରୁ ନାହିଁ, ବରଂ ଚେଷ୍ଟା କରିବାକୁ ଡରୁଛି। ସେଦିନଠାରୁ ଅର୍ଜୁନ ନିଜର ଚିନ୍ତାଧାରାକୁ ପରିବର୍ତ୍ତନ କଲା। ଯେତେବେଳେ ତାର ମନ କହିଲା ତୁମେ ହାରିଯିବ, ସେ କହିଲା, କିଛି ଅସୁବିଧା ନାହିଁ, ମୁଁ ଲଢ଼ିବା ଶିଖିଛି। ଯେତେବେଳେ କୌଣସି କାମରେ ଭୁଲ ହେଲା, ସେ ନିରାଶ ନ ହୋଇ କହିଲା, ଏହା ମୋ ପାଇଁ ଏକ ଶିକ୍ଷା। ସେ ଆଉ କାହାରି କଥାକୁ ଗୁରୁତ୍ୱ ଦେଲା ନାହିଁ, କେବଳ ନିଜର ଲକ୍ଷ୍ୟ ଉପରେ ଧ୍ୟାନ ଦେଲା। ଏହି ବର୍ଷ ଅର୍ଜୁନ ସେ ପ୍ରତିଯୋଗିତାରେ ଭାଗ ନେଲା। ସେ ପ୍ରଥମ ଥରରେ ସଫଳ ହେଲା ନାହିଁ, କିନ୍ତୁ ସେ ଆତ୍ମବିଶ୍ୱାସକୁ ହରାଇ ଦେଲା। ପର ବର୍ଷ ସେହି ଅର୍ଜୁନ ନିଜର ଆତ୍ମବିଶ୍ୱାସ ବଳରେ ପ୍ରତିଯୋଗିତା ଜିତିଲା ଏବଂ ତାର ସ୍ୱପ୍ନକୁ ସାକାର କଲା। ତେଣୁ ବନ୍ଧୁଗଣ, ଆପଣଙ୍କ ଜୀବନର ଶିକ୍ଷା କେବଳ ଏତିକି, ଆପଣଙ୍କୁ ବାହାରର କୌଣସି ପ୍ରେରଣା ଦରକାର ନାହିଁ। ଆପଣଙ୍କ ଭିତରେ ଏହି ଜଙ୍ଗଲର ରାଜା ସିଂହ ଲୁଚି ରହିଛି।